ଯାତ୍ରାର ଶ୍ରୀମନ୍ଦିର ସେ ମନ୍ଦିରେ ବି ଯେ ଆମ କାଳିଆ ଠାକୁର କଳା ଦିଅଙ୍କୁ ନେଇ ଆମ ସଂସ୍କୃତି ଆମ ପରମ୍ପରା ସବୁଠୁ ନିଆରା ନିଆରା ଆମ ମହାବାହୁଙ୍କ ସେବା ପୁଣି ନିଆରା ତାଙ୍କ ସେବାୟତ ମହାପ୍ରଭୁଙ୍କ ମହିମା ଓ ସେବାୟତଙ୍କ ଅନୁଭୂତିକୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ନିଆରା ଆମ ବଡ଼ ଠାକୁର ଜୁନ୍ ଏକୋଇଶରୁ ସକାଳ 6:30 ପୁନଃ ପ୍ରସାରଣ ସକାଳ 10:30 ମହାପ୍ରଭୁଙ୍କ ସେବାରେ ହ୍ୟାଣ୍ଡକ୍ରାଫ୍ଟିଂ ବ୍ଲେସିଂସ୍ ସିନ୍ସ 1936 ଖିମ୍ଜି ମହାପ୍ରଭୁଙ୍କ କୃପାରେ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ